टाइम टेंस वर्ब। टाइम ହେଉଛି ତିନି ପ୍ରକାର, ପ୍ରେଜେଣ୍ଟ ଟାଇମ୍, ପାଷ୍ଟ ଟାଇମ୍ ଏବଂ ଫ୍ୟୁଚର ଟାଇମ୍। ଏହି ଟାଇମ୍ ଅନୁଯାୟୀ ଭେର୍ବର ଫର୍ମରେ ଯେଉଁ ରୂପାନ୍ତର ଘଟେ ତାହାକୁ ସେହି ଭେର୍ବର ଟେନ୍ସ ଫର୍ମ କହନ୍ତି। ପ୍ରେଜେଣ୍ଟ ଟାଇମ୍ ଆଇ ଇଟ୍, ପାଷ୍ଟ ଟାଇମ୍ ଆଇ ଏଟ୍, ଫ୍ୟୁଚର ଟାଇମ୍ ଆଇ ସେଲ୍ ଏଟ୍। ହି ଇଟ୍, ହି ଏଟ୍, ହି ୱିଲ୍ ଇଟ୍। ଉଦାହରଣରେ ପ୍ରେଜେଣ୍ଟ ଟାଇମ୍ ପାଇଁ ଯେଉଁ ଭେର୍ବ ଫର୍ମ ବ୍ୟବହାର କରାଯାଉଛି ତାହା ହେଉଛି ଇଟ୍ ଏବଂ ଇଟ୍ସ। କେବଳ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ହି ସି ଇଟ୍ ସହିତ ଇଟ୍ସ ବ୍ୟବହୃତ ହୁଏ ଏବଂ ଅନ୍ୟ ସମସ୍ତ ନମ୍ବର ପର୍ସନ ସହିତ ଇଟ୍ ବ୍ୟବହାର କରାଯାଏ। ପାଷ୍ଟ ଟାଇମ୍ ପାଇଁ ଭେର୍ବ ଏଟ୍ ବ୍ୟବହାର କରାଯାଉଛି। ଇଟ୍ ଭେର୍ବର ପାଷ୍ଟ ଟେନ୍ସ ଫର୍ମ ହେଉଛି ଏଟ୍। ଫ୍ୟୁଚର ଟାଇମ୍ ପାଇଁ ଦୁଇଟି ଭେର୍ବ ବ୍ୟବହାର ହେଉଛି, ସେଲ୍ ଏବଂ ଇଟ୍ କିମ୍ବା ୱିଲ୍ ଏବଂ ଇଟ୍। ଏଥିମଧ୍ୟରୁ ସେଲ୍ ଏବଂ ୱିଲ୍ ହେଉଛି ମୋଡାଲ ଭେର୍ବ ଏବଂ ଇଟ୍ ହେଉଛି ଏଟ୍ ଭେର୍ବର ଇନଫିନିଟିଭ୍ ଫର୍ମ। ସୁତରାଂ ଫ୍ୟୁଚର ଟାଇମ୍କୁ ସୂଚାଇବା ପାଇଁ ଇଂରାଜୀ ଭେର୍ବର କୌଣସି ଫର୍ମ ନାହିଁ। ଫ୍ୟୁଚର ଫର୍ମ ନଥିବା ହେତୁ ମଡର୍ଣ୍ଣ ଇଂଲିଶରେ ଫ୍ୟୁଚର ଟେନ୍ସ ନାହିଁ ବୋଲି କୁହାଯାଇଥାଏ।